ब्रेक पर स्वागत पुणी आसंतु फेरी जिवा से बड़ खबर को बीजेडी सभापति हेबा परे प्रतिक्रिया रखिछन नवीन पटनायक अप्रतिद्वंदी नेता भाव अष्टम थर पर बीजेडी मंग धरिछन नवीन बीजेडी राज्य परिषद बैठक में आज एने विधिवद्ध भाव में घोषणा हो जाए तेज फोनलाइन अच्छा आलोचना वरिष्ठ सांबादिक दिलीप बिसोई मो सहित वर्तमान श्रीजुक्त बिसोई आपको स्वागत करने चाहिए आज्ञा 1997 रु वर्तमान पर्यंत आठ थर दलर मंग धरले अष्टम थर पर धरुंच नेतृत्व में जे देखा विरोध में कौन शक्ति एजाए मुंड टेकि पारिना बर ग्रहणीयता दल भितर कहतु बाहर कहतु बढ़ुच केमती देखुं देखु नवीन बाबू जो अष्टम थर निर्वाचित होती जनाला दल भितर सभापति को चैलेंज करने तार गोट मात्र कारण हूँ जो आंचलिक राजनीति अच्छी आंचलिक दल राजनीति अच्छी से राजनीति से गोटे बहुत बड़ सफल नेतृत्व नहीं सफल नेतृत्व कौन सी उदाहरण नहीं ओडिशा आंचलिक राजनीति हिसाब से चारि पांच वर्ष पर जिते दूर संभव से भारत बर्षर गोटे रेकर्ड ब्रेक करेंगे जो आंचलिक दल रहा मुख्यमंत्री भाव में रेकर्ड ब्रेक करने जा जो सफलता आप देखुं बहुत बड़ कथा निर्वाचन पर निर्वाचन अधिक सफलता मिलूँ जो गोटे बहुत बड़ पॉलिटिकल इलेक्शन थ्योरी थी आंटी इनकमबेंसी से इनकमबेंस से थ्योरी का काम दौना नवीन बाबू क्षेत्र में से भाई परिस्थिति में श्रीजुक्त विषोई ये पद जो से नेले वर्तमान पदासीन सहित दायित्व भी बढ़ला देखो पौर निर्वाचन कथा कहतु पंचायत निर्वाचन कथा कहतु बीजेडी विभिन्न संगठन नवकलेवर कथा कहतु दायित्व अधिक वर्तमान रही काम बढ़ी देखो प्रथम कथा से दायित्व को केड़ जाए कोड़े पचीस वर्ष इतिहास देखिए दायित्व को एड़े जाए सब बड़ कथा गोटे साधारण निर्वाचन जिते से जीति आप जानते हैं 2019 निर्वाचन का बहुत बड़ा चैलेंजिंग निर्वाचन थिला बीजेडी पाई एवं जो भी ढंग से बीजेपी पक्ष गोटे राज्य कैंपेन होता बीजेडी को आक्रमण होता प्रतिहत करी सी जो भाव में निर्वाचन गोटे थम्पिंग मैजेट जीतिले तो सही आप अनुमान करवल दायित्व नि दायित्व को सुचारू रूपे कि जुलाई हम से कथा भी करती 2019 निर्वाचन में तार सब पूर्वर जिते निर्वाचन अच्छी सबुति से देखते आगामी दिन में जो दुईटी निर्वाचन हम से दुईटी निर्वाचन विशेष किसी बड़ निर्वाचन नुह गोटे अर्बन इलेक्शन हम तापर पंचायत इलेक्शन हम यह कौन सी विशेष बड़ निर्वाचन नुह सब बड़ निर्वाचन जो असेंबली लोकसभा निर्वाचन से लोकप्रियता ऑलरेडी एस्टैब्लिश कर सारी 20 वर्ष शासन क्षमता रहिला परे भी आपण देखुथिबे जे तांकर लोकप्रियता कोनोसी आंच आसी नाही वर्तमान सुधा प्रतिक्रिया पे धन्यवाद श्रीजुक्त बिसोई आम सहित थे दिलीप बिसोई वरिष्ठ सांबादिक आलोचना करते आज बीजेडी सुप्रीमो जो भाव में सभापति पदर पुणि थे अलंकृत होती नवीन पटनायक आज अष्टम थर पर दलर मंग पुणि थे नहीं कि समय पूर्व राज्य कार्यालय गोटे भव्य आयोजन कराधे सी पुणि थे आसिकी निजर पद ग्रहण कर बड़ कथा हूँ लोकों पर से कम करें दल कम करता जितवा हार निर्वाचन से गुरुत्व रखुनि बीजेडी जीक लोकों भल पाइबा से कम करता से पुरी रे पश्चिमबंग मुख्यमंत्री ममता बानर्जी गतकाल राति प्राय 10:15 पुरी में पहुंची बलिया पंडा अंचल एक होटेल में पहुंचा पर पुरी जिलापा एसपी स्वागत करते राति से ही होटेल रे डिनर करने सहित अवस्थान करे पश्चिमबंग मंत्री अच्छा पश्चिमबंग जड़े एडीजी भी आसी पुरी में ममता सुरक्षा उपर नजर रखी पुरी पुलिस सहित पश्चिमबंग बहु पुलिस दायित्व अच्छा ममतांकर दुईदिनिया पुरी गस्त को प्रकाश करना तेज एक निर्भरजोग्य सूत्र जमापड़ी ममता आज महाप्रभु दर्शन करेंगे जेहेतु से महाप्रभु को निकटर दर्शन करने को चाहते गर्भगृह दर्शन बंद थी भित्रिकाठ निकट दर्शन व्यवस्था आज प्राय द्वितीय भोग मंडप उठा पर अर्थात अपराह श्रीमंदिर जा दर्शन कर कार्यक्रम रही 28 भुवनेश्वर होगा पूर्वांचल राज्य परिषद बैठक में दीदी जोगदे यह कार्यक्रम में गृहमंत्री अमित शाह सामिल हे से पूर्व 27 में मुख्यमंत्री नवीन पटनायक को भेटी पारती दीदी
କାଲି ରାତିଠାରୁ ମମତା ବାନାର୍ଜୀ ଆସି ପୁରୀରେ ପହଞ୍ଚିଛନ୍ତି। ପ୍ରଥମେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ସିଧାସଳଖ ସେଠାରୁ ପୁରୀକୁ ଗଲେ। ରାତି 10ଟା ପାଖାପାଖି ସେ ପୁରୀରେ ପହଞ୍ଚିଲେ ଏବଂ ଗୋଟେ ହୋଟେଲରେ ଯାଇ ସେ ରହିଲେ, ରାତ୍ରୀ ଯାପନ କଲେ ଏବଂ ଆଜି ଠାକୁର ଦର୍ଶନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ବଡ଼ କଥା ହେଉଛି ମମତା ଯେବେ ବି ଓଡ଼ିଶା ଆସନ୍ତି ଶ୍ରୀମନ୍ଦିର ସେ ଯାଆନ୍ତି ଏବଂ ଠାକୁର ଦର୍ଶନ କରନ୍ତି ଏବଂ ପୁରୀରେ ରହିବାକୁ ମଧ୍ୟ ପସନ୍ଦ କରନ୍ତି। ତାଙ୍କ ପାଇଁ ସବୁଥର ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଥାଏ। ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିଛି। ମାର୍ଚ୍ଚ 26ରୁ ଓଡ଼ିଶାର 4 ସିଟ୍ ପାଇଁ ହେବ ନିର୍ବାଚନ, ତେଣୁ ରାଜ୍ୟସଭା ପାଇଁ ଆରମ୍ଭ ହୋଇଛି ଗୋଟି ଚାଳନା। ବିଜେଡି 3 ସିଟ୍ ଜିତିବା ନିଶ୍ଚିତ ହେବା ବେଳେ ରେସ୍ରେ ସଞ୍ଜୟ ଦାସବର୍ମା, କଳିକେଶ ସ୍ୱରୂପ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ନଳିନୀ ପ୍ରଧାନଙ୍କ ଭଳି ନେତା ଅଛନ୍ତି। ତେବେ ବିଜେପି କହିଛି ସଂଖ୍ୟା ନଥିଲେ ବି ବଳ କଷିବ ଦଳ, ଆଉ କଂଗ୍ରେସର କହିବା ହେଲା ବିଜେପିକୁ ପୁଣି ଥରେ ସିଟ୍ ଦାନ କରିପାରେ ବିଜେଡି। ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଏପ୍ରିଲରେ ଓଡ଼ିଶାର ଖାଲି ହେଉଥିବା 4 ସିଟ୍ ପାଇଁ ମାର୍ଚ୍ଚ 26ରେ ନିର୍ବାଚନ, ଏଥିପାଇଁ ମାର୍ଚ୍ଚ 6ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନୀ ବିଗୁଲ ପରେ ଏବେ ପାୱାର କରିଡୋରରେ ଜୋରଦାର ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ 3 ଆସନ ବିଜେଡି ଜିତୁଥିବା ବେଳେ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଆରମ୍ଭ ହୋଇଛି ଗୋଟି ଚାଳନା। ଗତଥର ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ସବୁ ଅଙ୍କ ଗଡ଼ବଡ଼ କରିଦେଇଥିଲା ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଦେଇ ଉଭୟ ବିଜେପି ଓ ବିଜେଡି ସମର୍ଥନ କରିପାରନ୍ତି, କିମ୍ବା ଯଦି କୌଣସି ଚାପ ରୁହେ ତେବେ ଗତଥର ଭଳି ବିଜେପିକୁ ଏକ ସିଟ୍ ଟେକିଦେଇପାରେ ବିଜେଡି। ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ପଠାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ନବୀନ। ତେଣୁ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଫରକ ରହୁଥିବାରୁ ଏଥର ମଧ୍ୟ ନୂଆ ସନ୍ଦେଶ ଦେଇପାରନ୍ତି ନବୀନ। ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲା, ସେଭଳି ଏକ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବିଜେପି ବିଜେଡି ଭିତରେ ହେଇପାରେ, ସେ ବୁଝାମଣା ମଧ୍ୟ ହେଇପାରେ, ଚାପ ବୋଲି କୁହାଯାଇପାରେ, ସହଯୋଗ ବୋଲି ମଧ୍ୟ କୁହାଯାଇପାରେ ତାକୁ। ବଡ଼ କଥା ହେଉଛି ଯେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସେହି କ୍ଷେତ୍ରରେ ଯଦି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରାଯାଏ, ଉଭୟ ବିଜେଡି ବିଜେପି ସମର୍ଥନ କରନ୍ତି, ତାହେଲେ ତାର ଅନେକ ସମ୍ଭାବନା ରହିଛି। ସେପଟେ ବିଜେଡି ଖାତାରେ 3 ସିଟ୍ ନିଶ୍ଚିତ ଥିବାବେଳେ ଆଶାୟୀଙ୍କ ତାଲିକା ବି ଲମ୍ବା। ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମନ୍ୱୟ ରଖି ଗୋଟି ଚାଳନା କରିପାରନ୍ତି ନବୀନ, ତେଣୁ ପ୍ରତିଶ୍ରୁତି ମିଳିଥିବା କିଛି ନେତାଙ୍କୁ ପୁନର୍ବାର ଅପେକ୍ଷା କରିବାକୁ ପଡ଼ିପାରେ। ଉପକୂଳରୁ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ସଞ୍ଜୟ ଦାସବର୍ମାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଦଳୀୟ ସଭା ସମିତିରେ ସଞ୍ଜୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବାରୁ ନିର୍ବାଚନରେ ପରାଜୟ ପରେ ତାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିପାରେ ଦଳ। ସେହିପରି ଦ୍ୱିତୀୟ ସିଟ୍ ପାଇଁ ପଶ୍ଚିମ ଓଡ଼ିଶାରେ କଳିକେଶଙ୍କୁ ଭରସା କରିପାରେ ଦଳ। ରାଜପରିବାରରେ କୌଣସି ନେତାଙ୍କୁ କିଛି ଦାୟିତ୍ୱ ମିଳିନଥିବାରୁ ତାଙ୍କୁ ଟିକେଟ୍ ଦେଇ ସମନ୍ୱୟ ରଖିବାକୁ ଉଦ୍ୟମ କରିପାରେ ବିଜେଡି। ସେହିପରି ତୃତୀୟ ସିଟ୍ ପାଇଁ ଚର୍ଚ୍ଚାରେ ରହିଛି 3 ପୂର୍ବତନ ପ୍ରଶାସକଙ୍କ ନାଁ। ଭୁବନେଶ୍ୱର ଲୋକସଭା ଆସନରେ ପରାସ୍ତ ହୋଇଥିବା ଅନୁପ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ସମ୍ବଲପୁରରୁ ପରାଜିତ ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ନାଁ ଆଗରେ ରହିଛି। ତେବେ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ନବୀନ ସରୋଜିନୀ ହେମ୍ବ୍ରମଙ୍କ ପରେ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରନ୍ତି। ଏସବୁ ଭିତରେ 4 ସିଟ୍ ଜିତିବ ବୋଲି ଦମ୍ଭୋକ୍ତି କରିଛି ବିଜେଡି, ହେଲେ ସଂଖ୍ୟା ନଥିଲେ ବି ଚତୁର୍ଥ ଆସନ ପାଇଁ ବଳ କଷିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ସମ୍ପର୍କ ଦୃଷ୍ଟିରୁ ବିଜେପିକୁ ବିଜେଡି ପୁଣି ଥରେ ସିଟ୍ ଦାନ କରିପାରେ ବୋଲି କହିଛି କଂଗ୍ରେସ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ଚିନ୍ତା କରି ରାଜ୍ୟସଭାକୁ କିଏ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ସାଧନ ହେବ ସେ କଥାକୁ ଚିନ୍ତା କରି ସେ ରାଜ୍ୟସଭାକୁ ପଠାଇବେ। ମାପଦଣ୍ଡ କେବଳ ରହିବ ଓଡ଼ିଶା ରାଜ୍ୟର ସ୍ୱାର୍ଥ, ଓଡ଼ିଶା ରାଜ୍ୟର ସ୍ୱାର୍ଥ କିଭଳି ଲୋକମାନେ ଓଡ଼ିଶାର ସାଧାରଣ ଲୋକମାନେ କେମିତି ସ୍ୱାର୍ଥ ପାଇବେ, କାହାର ଭଲ ହେବ, ସେଇ ଅନୁସାରେ ମାନଦଣ୍ଡ ହେଉଛି ସେତିକି। ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ ଇଲେକ୍ସନ୍ ନିର୍ବାଚନ କମିଟିରେ ଅଛନ୍ତି, କେନ୍ଦ୍ରୀୟ କମିଟି ଅଛି, ସେମାନଙ୍କ ନିର୍ଣ୍ଣୟରେ ରାଜ୍ୟକୁ ନିର୍ଦ୍ଦେଶ ଆସେ ଏବଂ ରାଜ୍ୟ ନିର୍ଦ୍ଦେଶ ପାଇଲା ପରେ ସେ ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ କାର୍ଯ୍ୟ ହେବ। ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା, ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି? କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ମାର୍ଚ୍ଚ 26 ଓଡ଼ିଶାର 4 ରାଜ୍ୟସଭା ସିଟ୍ ସମେତ 17 ରାଜ୍ୟର 55 ସିଟ୍ ପାଇଁ ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ
ନ୍ୟୁଜ୍ 18 ଓଡ଼ିଆ। राज्यसभा निर्वाचन तारीख घोषणा सहित राज्य राजनीति होई सरगरम। चारि आसन आरंभ हो अंक कसा विधायकों भोट बल निर्वाचित तो हे राज्यसभा प्रार्थी एवं आसतु जाणवा जन प्रार्थी को जितवाई केते भोट दरकार किभली निर्णय करा जाए। राज्यसभा निर्वाचन में प्रार्थी विजय पर आवश्यक भोट निर्दिष्ट नियम आधार में निर्णय करा जाए। विधानसभा आसन आधार रे यह प्रत्येक राज्य पाई भिन्न भिन्न होइथाय। एबे जानिबा एथर ओडिसारु राज्यसभा को जीवा पाई जणे प्रार्थी को केते भोट दरकार। ओडिसा विधानसभा आसन संख्या 147 ओडिसारु राज्यसभा पाई 4 आसन खाली होइछि। नियम अनुजाई 1 रु अधिक राज्यसभा आसन खाली थिले प्रति विधायकन को भोट रो मूल्य हेबो 100। राज्य विधानसभा रे 147 सदस्य अछन्ति आ प्रत्येक सदस्यन को भोट मूल्य 100 तेणु मोट 147 विधायकों भोट मूल्य होब 100×147 समान 14,700। एवं आसतु जाणवा जड़े राज्यसभा प्रार्थी को जितवापी केते भोट आवश्यक यार समीकरण है खाली थिबा राज्यसभा आसन संख्यार प्रथम 1 मिसाजीव जेहेतु एथर 4 आसन खाली अच्छी से 1 मिसाइले 5 होबर समस्त विधायकों भोट मूल्य को मिशाण फल हरण होड़शा विधानसभा मोट भोट मूल्य 14,700 को 5 रे भाग करा जीव जो भागफल बाहर से 1 मिसाजीव ताब प्रार्थी विजय भोट से दृष्टि 14,700 हरण 5 समान 2,940 2,940 युक्त 1 समान 2,941 अर्थात राज्यसभा को निर्वाचित होगाकू हेले जड़े प्रार्थी को 2,941 भोट दरकार। एवं आसतु जाणवा 2,941 भोट पाइबा हेले जड़े प्रार्थी को केते जण विधायकों समर्थन बा भोट आवश्यक जड़े विधायकों भोट मूल्य 100 तेणु 2,941 खंड भोट पाई 2,941 हरण 100 समान 38.41 बा 30 विधायकों भोट दरकार। वर्तमान बीजेडी 113 विधायक अछंती 4 आसन जितिबा को हेले शासक दल को 30×4 समान 120 विधायकों भोट दरकार अर्थात समस्त आसन जितवापी आउ 7 जन विधायकों भोट दरकार हेबो। विधानसभा बीजेडी परे द्वितीय बड़ दल बीजेपी विधायकों संख्या 23 अर्थात बीजेपी पाखरे मध्य जड़े प्रार्थी को जितेबापी आवश्यक संख्या नहीं। बीजेपी मध्य 7 विधायकों भोट नियंत्रण पड़ुछि। जदि राज्यसभा 4 अधिक प्रार्थी निर्वाचन लड़िबे तेबे घोड़ा व्यापार आशंका रही छड़ा जदि चतुर्थ प्रार्थी को 30 कम भोट मिलला से परिस्थिति रे द्वितीय पसंद भोट आधार रे चतुर्थ प्रार्थी निर्वाचित हेबे। ब्यूरो रिपोर्ट न्यूज 18 ओडिया। एबे देखिबा पानी पाग अपडेट। वर्षा संग को कोहला पवन जनजीवन को अस्तव्यस्त करुछि। भुवनेश्वर एवं यार आखपाख अंचल रे राती तमाम वर्षा होइछि। आज मध्य वर्षा जारी रहिबो। 8 जिला को वर्षा और वज्रपात सतर्कता जारी करिछि पानी पाग विभाग। ए 8 जिले में मध्यम धरण वर्षा होई पारे। ए जिला गुड़ी कहला पुरी कटक जगतसिंहपुर कंधमाल नयागढ़ गजपति गंजाम और खोर्धा। कालीठू राज्य में वर्षार परिमाण कमिबो। वर्षा कमिबा परे कुहुड़ी बढ़िबो। विशेषकर उपकूल ओडिशा रे कुहुड़ी रो आशंका रही। गतकाली भुवनेश्वर सर्वाधिक 78.2 मिलीमीटर वर्षा रेकर्ड करा जायथबा बेले संबलपुर 26 मिलीमीटर पारादीप 21 मिलीमीटर वर्षा रेकर्ड होई छि। सर्वाधिक वर्षा तो होई जाय छि आम धरंदो भुवनेश्वर 78.2 तापर भवानीपाटना 35.0 आ पारादीप 21.0 संबलपुर 26.0 आज वर्षार संभावना कोस्टल ओडिशा रे हबार अच्छी। मयूरभंज केन्दरगढ़ में स्वल्पधरण वर्षा हबार संभावना अच्छी। गोटे दुईट स्थान रे वर्षा हबार संभावना अच्छी। सुंदरगढ़ अनुगुल ढेंकानाल देवगढ़ बौद्ध कंधमाल रायगढ़ कोरापुट घन कुहुड़ी मुख्यतः नॉर्थ कोस्टल ओडिशा रे हबार अच्छी। नॉर्थ कोस्टल ओडिशा सहित धरंतु अनुगुल ढेंकानाल सुंदरगढ़ कंधमाल खोर्धा नयागढ़ ए डिस्ट्रिक्ट माने घन कुहुड़ी संभावना। अदिनिया वर्षा को नहीं विधानसभा नेता चिंता। अदिनिया वर्षा और पवन में राज्य में अनेक क्षयति होती। विभिन्न स्थान में बिजुली संजोग कटिछि और घर छात भी उजुड़ी जाइछि। कच्चा घर सब भांगी जाइछि। एभली समय तुरंत क्षतिपूरण जोगाई देवाकु दावी करिछन्ति उभय शासक और विरोधी। शून्यकाल प्रसंग उठिथिला। शेषे बाचस्पति हस्तक्षेप करने सहित एक क्षयति रिपोर्ट देवाक शक्ति मंत्री को कहिछन्ति। द्वितीय पर्याय अधिवेशन आरंभ बेलू रिपोर्ट देवाक बाचस्पति।
ପୁଣି ଅଦିନିଆ ବର୍ଷାରେ ଭିଜିଲା ଧାନ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ହେବା ଫଳରେ ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଛି। ଚାଷୀଙ୍କର ଟୋକନ କ୍ୟାନସେଲ ହୋଇଯିବା ଫଳରେ ମଣ୍ଡିରେ ଧାନ ଉଠୁନଥିବା ବେଳେ ମଣ୍ଡିରୁ ହିଁ ଅନେକ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଅନ୍ୟପଟେ ଗତ ଦୁଇ ଦିନ ଧରି ବର୍ଷା ହେବା ଫଳରେ ମିଲର ଗାଡ଼ି ପାଇପାରୁ ନାହାନ୍ତି, ଯାହାଫଳରେ ଦିନକୁ ଦିନ ଧାନ ପଡ଼ି ରହିଛି ଏବଂ ଚାଷୀ ହେଉଛନ୍ତି ହୀନସ୍ଥା। ବର୍ଷା ହେବା ଫଳରେ ଏବେ ଧାନ ଭିଜି ଗଜା ହେବାର ଆଶଙ୍କା ଦେଖାଦେଇଛି, ଆଉ ଏହାକୁ ନେଇ ମିଲର କଟନୀ ଛଟନି ମଧ୍ୟ ଅଧିକ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ବୌଦ୍ଧ ସଦର ବ୍ଲକରେ ବର୍ଷା ହୋଇଯାଇଥିବା ବେଳେ ବଢ଼ିଆ ବଘିଆ ପଦା ତା ସହିତ ତେଲିବନ୍ଧ ଆଜି ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀଙ୍କ ଚିନ୍ତା, ଚାଷୀ ଧାନ ବହିକି ମଣ୍ଡିରେ ଆଣିଲା ପରେ ବି ମଣ୍ଡିରୁ ଧାନ ଉଠୁନି, ମିଲର୍ସ ଗୋଟେ ପଟେ ଗାଡ଼ି ପଠାଉନଥିବା ବେଳେ ଅନ୍ୟପଟେ ଯେଉଁ ଚାଷୀମାନଙ୍କର ଟୋକନ ମୂଳରୁ କେଉଁ ଚାଷୀମାନଙ୍କର ଆସିନି, କେଉଁ ଚାଷୀମାନଙ୍କର ଟୋକନ ଆସିକି ବି କ୍ୟାନସେଲ ହେଇଯାଇଛି, ଫଳରେ ଚାଷୀମାନେ ଦିନକୁ ଦିନ ମଣ୍ଡିରେ ଧାନ ରଖିକି ହୀନସ୍ଥା ହେଉଛନ୍ତି। ଅନ୍ୟପଟେ ଯଦି କହିବା ବର୍ଷା ଯେଉଁ ଅଦିନିଆ ବର୍ଷା ହେବା ଫଳରେ ଧାନ ଭିଜୁଛି, ଗଜା ହେବାର ଆଶଙ୍କା ଦେଖାଦେଇଛି, ଫଳରେ ଅନ୍ୟପଟେ କଟନୀ ଚଟନୀ ମଧ୍ୟ ଏହାଫଳରେ ବଢ଼ିବ। ତେବେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଖରିଫ ଋତୁରେ ଧାନ କେମିତି ବିକିବେ ସେ ଚିନ୍ତାରେ ଅଛନ୍ତି, ଆଗାମୀ ରବି ଋତୁରେ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିବେ ସେହି ଚିନ୍ତାରେ ଅଛନ୍ତି, କାରଣ ମୂଳରୁ ହିଁ ଚାଷୀମାନଙ୍କର ଧାନ ଉଠୁନି, ଦିନକୁ ଦିନ ପଡ଼ି ରହିଛି ଧାନ ମଣ୍ଡିରେ। ଆମ ସହିତ ଜଣେ ଚାଷୀ କ'ଣ ଅସୁବିଧା ହେଉଛି ଦେଖନ୍ତୁ, ଗୋଟେ ପଟେ ବର୍ଷା ହେଉଛି, ଅନ୍ୟପଟେ ବିଧାନସଭାରେ ବି ଏହାକୁ ନେଇକି ଜୋର ଧରୁଛି ମଣ୍ଡିକୁ ନେଇକି। ଆଜ୍ଞା, ସରକାରଙ୍କ ଦୋମୁହା ନୀତି, ଗୋଟେ ପଟେ ମିଲର ରଖୁଛନ୍ତି, ଗୋଟେ ମିଲର ଯାହା ମିଲରକୁ କହିଲେ ସରକାର କ'ଣ ଗ୍ରହଣ କରିବେ? ନାହିଁ ନାହିଁ, ମିଲର ସରକାର ସମସ୍ତେ ଏକଜୁଟ ହୋଇଛନ୍ତି। ଆଜିକୁ ଦୁଇ ଦୁଇ ଥର ତିନି ଦିନ ଥର ବର୍ଷା ହେଲା ସତ୍ତ୍ୱେ ବି ଧାନ ଆମ ମଣ୍ଡିରୁ ତେଲିବନ୍ଧ ମଣ୍ଡିରୁ ସେବା ସମସ୍ତ ଟୋଟାଲ ଉଠିପାରୁନାହିଁ, ଯାହାଫଳରେ ଲୋକଙ୍କର ଧାନ ତଳପଟେ ଭିଜି ଯାଉଛି। ଯେଉଁଟା ଥିଲା ସରକାରଙ୍କର ରୀତିନୀତି ଯେ ତାଙ୍କୁ ଆଣିକି ପାଲ ଆଣିକି ଦେବା ଘୋଡ଼େଇବା କଥା, କିନ୍ତୁ ଦୁଇ ଖଣ୍ଡ ପାଲ ଆଣିକି ଦେଇଛନ୍ତି, ଯାହାଫଳରେ ଲୋକଙ୍କର ବହୁତ ଅସୁବିଧା ହେଉଛି, ଲୋକ ପାଲ ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି। ଏମିତି ଅଦିନିଆ ବର୍ଷା ଏମିତି ଭାବରେ ବର୍ଷା ରୋକୁଛି ଯାହାକି ବିଧାନସଭାରେ ମଧ୍ୟ କୌଣସି କାର୍ଯ୍ୟକାରୀ ଏମ୍ଏଲ୍ଏ ମାନଙ୍କର ଗ୍ରହଣ ନାହିଁ, ଯାହାଫଳରେ ଆମ ଚାଷୀମାନଙ୍କର ବହୁତ ଅସୁବିଧା ହେଉଛି। କ'ଣ କହିବେ, କେତେ ଧାନ ଏମିତି ପଡ଼ି ରହିଛି, କାହିଁକି ଧାନ ଉଠୁନି ମଣ୍ଡିରୁ? ଦେଖନ୍ତୁ ଆଜ୍ଞା, ନାଇଁ ଧାନ ଅଛି କିନ୍ତୁ ଗାଡ଼ି ଠିକ୍ ଭାବରେ ପଠେଇ ପାରୁନି, ଆଜି ଗୋଟେ ତ କାଲି ଦୁଇଟା ଏମିତି ପଠେଇବେ, ଯାହାଫଳରେ ଚାଷୀ ଗୁଡ଼ା ବହୁତ ଧାନ ରହୁଛନ୍ତି, ସବୁ ଗଜା ହେଉଛି ଏପର୍ଯ୍ୟନ୍ତ। ତାପରେ ମୋର 4 ନମ୍ବର ଟୁକୁନ ଅଛି, ହେଲେ ଏପର୍ଯ୍ୟନ୍ତ 8 ତାରିଖ ଡେଟ୍ରେ 22 ନମ୍ବର ତ ଗଲାଣି, ପୁଣି କ'ଣ ପାଇଁ 4 ନମ୍ବର ଟୁକୁନ ନେଉନାହାନ୍ତି? ଯାହାଫଳରେ ଏଇଟା ସମିତିର ଆଉ ଲେବର ମାନଙ୍କର ଇମର କିଛି ଗୋଟେ ଚାଲ ଅଛି ଏଥିରେ। ଆମଟା 8-7 ଦିନ ହେଲାନ ଗଜା ହେଉଛି। ନିଶ୍ଚିତ ଭାବରେ ଚାଷୀମାନଙ୍କର ବର୍ଷା ହେବା ଫଳରେ କେବଳ ଧାନ ଭିଜୁନି, କଟନୀ ଚଟନୀ ମଧ୍ୟ ବଢ଼ିଯାଉଛି, ଚାଷୀମାନଙ୍କୁ କ୍ଷତି ସହୁଛନ୍ତି। ଏବେ ଯଦି ପୁଣି ଆଗକୁ ଯଦି ବର୍ଷା ଲାଗି ରହିବ, ଚାଷୀମାନଙ୍କର ଧାନ ଅଧିକା ଗଜା ହେବ, ଅଧିକା କ୍ଷତି ସହିବେ ଚାଷୀମାନେ, ତେବେ ନିଶ୍ଚିତ ଭାବରେ ସରକାର ଯଦି ଗୁରୁତ୍ୱ ସହିତ ନେଇକି ଯଦି ଶୀଘ୍ର ଯଦି ମଣ୍ଡିରୁ ମିଲର୍ସରୁ ଗାଡ଼ି ପଠାଇ ମଣ୍ଡିରୁକୁ ଗାଡ଼ି ପଠାଇ ଯଦି ମଣ୍ଡିରୁ ଧାନ ଉଠାଇ ନେବ, ତାହେଲେ ଚାଷୀମାନେ ଉପକୃତ ହୋଇପାରିବେ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ। ମାର୍ଚ୍ଚ 1ରୁ ନିସ୍ତାର ନାହିଁ, ନିୟମ ଉଲ୍ଲଙ୍ଘନକାରୀଙ୍କୁ ଆଉ ମିଳିବ ନାହିଁ ତ୍ରାହି। ମାର୍ଚ୍ଚ 1ରୁ କଡ଼ାକଡ଼ି ପାଳନ ହେବ ଟ୍ରାଫିକ୍ ନିୟମ, ଏନେଇ ପୁଣି ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜନସାଧାରଣଙ୍କର ଜୀବନ ସୁରକ୍ଷା ସରକାରଙ୍କର ଦାୟିତ୍ୱ, ତେଣୁ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଆଉ ଛଡ଼ାଯିବ ନାହିଁ। ମଦ୍ୟପ ଗାଡ଼ି ଚାଳକଙ୍କୁ ଧରପଗଡ଼ ଜାରି ରହିଥିବା ବେଳେ ଏଥର ରଙ୍ଗରୁ ଡ୍ରାଇଭିଂ, ବିନା ହେଲମେଟ୍ରେ ଗାଡ଼ି ଚାଳନା, ଆବଶ୍ୟକ କାଗଜପତ୍ର ଆଦି ନଥିବା ବେଳେ କଡ଼ାକଡ଼ି ଭାବରେ ଏହାକୁ ଯାଞ୍ଚ କରାଯିବ। ଆଉ ନିୟମ ଉଲ୍ଲଙ୍ଘନକାରୀ ନୂଆ ଭାବରେ ନିୟମ ନ ମାନିଲେ କଡ଼ା ଭାବରେ ଫାଇନ୍ ଲଗାଯିବ। ସଂଶୋଧିତ ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଯାଞ୍ଚ କଡ଼ାକଡ଼ି ହେବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ କାଗଜପତ୍ର ପ୍ରସ୍ତୁତ ପାଇଁ 6 ମାସର ସମୟ ଦେଇଥିଲେ ସରକାର। ପ୍ରଥମେ ସେପ୍ଟେମ୍ବରରୁ ନଭେମ୍ବର ଯାଏଁ ମାସ ଦିଆଯାଇଥିଲା ଏବଂ ତାପରେ ଆର୍ଟିଓରେ ଯେହେତୁ ଲୋକଙ୍କର ଭିଡ଼ ବଢ଼ୁଥିଲା, ପୁଣି ଥରେ ଫେବୃଆରୀ ଶେଷ ଯାଏଁ ସମୟ ଦେଇଥିଲେ ସରକାର। କିନ୍ତୁ ଏହାରି ଭିତରେ ଅନେକ କାମ ଅନ୍ଲାଇନ୍ରେ ହୋଇଯାଇଛି। ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଅନ୍ଲାଇନ୍ରେ ଆବେଦନ ବ୍ୟବସ୍ଥା ହୋଇସାରିଛି। ଏହାଛଡ଼ା ପର୍ଯ୍ୟାପ୍ତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କୋହଳ କରାଯିବ ବୋଲି ପ୍ରଶ୍ନ ଉଠୁନଥିବା କହିଛନ୍ତି ମନ୍ତ୍ରୀ। ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବାଟା ହେଉଛି ଆମର ଦାୟିତ୍ୱ ସରକାରଙ୍କର, ତେଣୁ ଲୋକଙ୍କର ଜନଜୀବନ ସୁରକ୍ଷା ପାଇଁ ଏସବୁ କରାହେଉଛି, ତେଣୁ ଆଉ ରିଲାକ୍ସ କ'ଣ କରିବ? ନା ହେଉଛି, ହେଲମେଟ୍ କି ହେଲା କି ସିଟ୍ ବେଲ୍ଟ ହେଲା କି ଏଗୁଡ଼ାକ ତ ଯେ ଧରପଗଡ଼ ହେଉନଥିଲା, ନାହିଁ ହେଉଥିଲା, ଠିକଭଳି ଭାବରେ ହେବ, ଏଇ ସମସ୍ୟା ସରିଲା ପରେ ଆଉ ଟିକେ ତାକୁ ତ୍ୱରାନ୍ୱିତ କରାଯିବ, ଯେମିତି ସମସ୍ତେ ସେଟାକୁ ମାନିବେ। କାଗଜପତ୍ର ଯେହେତୁ କରିସାରିଲେଣି ସମସ୍ତେ, ଯିଏ କରିନଥିବେ ଯଦି ସେଥିରେ ଯେଉଁ ଖିଲାପୀମାନେ ଟିକେ ଅସୁବିଧାରେ ପଡ଼ିବେ।
ରାଜଧାନୀରେ ପାର୍କିଂ କଟକଣା, ଏଥର ମନ ଇଚ୍ଛା ଗାଡ଼ି ପାର୍କିଂ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର 6 ସ୍ଥାନରେ ଗାଡ଼ି ପାର୍କିଂ କଲେ ପଡ଼ିବ ଫାଇନ। ରାଜଭବନରୁ କଳାରାହାଙ୍ଗ ଯାଏଁ ରାସ୍ତାରେ ଗାଡ଼ି ପାର୍କିଂ ହୋଇପାରିବ ନାହିଁ। ସେହିପରି ଏୟାରପୋର୍ଟରୁ ନାଲକୋ ଛକ, ଶିଶୁଭବନରୁ ବାଣୀବିହାର, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରେୟା ଛକରୁ ପିଏଚ୍ଡି ଅଫିସ, ବାପୁଜୀନଗର ଛକ ଯାଏଁ ପାର୍କିଂ ମନା। ମନ ଇଚ୍ଛା ଗାଡ଼ି ପାର୍କିଂ କଲେ ପଡ଼ିବ 500 ଟଙ୍କାର ଜୋରିମାନା। କ୍ରେନ୍ ବ୍ୟବହାର ହେଲେ ଅଧିକ ଜୋରିମାନା ଦେବେ ଚାଳକ। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ନେଇ ସୂଚନା ଦେଇଛନ୍ତି। ତେବେ ଏହି କଟକଣା ପରେ ରାଜମହଲ ଛକରେ ଲୋକେ ନିୟମ ମାନୁଛନ୍ତି ନା ନାହିଁ ତା ଉପରେ ଅଧିକ ସୂଚନା ଦେଉଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ବେଆଇନ ପାର୍କିଂକୁ ନା, ଭୁବନେଶ୍ୱରରେ ଯେଉଁମାନେ ବେଆଇନ ପାର୍କିଂ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନର ପୁଲିସ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଘୋଷଣାର 24 ଘଣ୍ଟା ଭିତରେ କ'ଣ ରହିଛି ରିଆଲିଟି ଚେକ୍ ପାଇଁ ଆମେ ଆସିଥିଲୁ ଭୁବନେଶ୍ୱର ରାଜମହଲ ଛକ। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ ଭୁବନେଶ୍ୱର ରାଜମହଲ ଛକରେ ଆପଣ ଦେଖନ୍ତୁ, ଯେଉଁଠି ଲଗାଯାଇଛି ନୋ ପାର୍କିଂ ଅର୍ଥାତ୍ ଯାନରହଣି ନିଷେଧ ଲଗାଯାଇଛି, ସେଇଠି ଆମ ଦେଖନ୍ତୁ କିଭଳି ଭାବେ ଲୋକମାନେ ବେଆଇନ ପାର୍କିଂ କରିଛନ୍ତି। କେବଳ ବେଆଇନ ପାର୍କିଂ ନୁହଁ, ଟୁ ହ୍ୱିଲର୍ଠୁ ଆରମ୍ଭ କରି ଅଟୋ ସମସ୍ତେ ଏଇଠି ପାର୍କିଂ କରୁଛନ୍ତି। ଆଉ ବଡ଼ କଥା ହେଲା, ଯେହେତୁ କିଛି ଦୋକାନୀ ଏଇଠି ପସରା ଲଗାଇଛନ୍ତି, ଏଠି ବିକ୍ରି ବଟା କରୁଛନ୍ତି, ସେଥିପାଇଁ ଲୋକମାନେ ଏଇଠି ଗାଡ଼ି ପାର୍କିଂ କରୁଛନ୍ତି ଆଉ ଏଇଠି ସେମାନେ ଖିଆପିଆ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 6 ଜାଗା କମିଶନର ପୁଲିସ ପକ୍ଷରୁ ଚିହ୍ନଟ କରାଯାଇଛି, ଯେଉଁଠି ପାର୍କିଂ କରାଯିବ ସେଇଠି ସେମାନଙ୍କ ଠାରୁ 500 ଟଙ୍କା ଫାଇନ୍ କରାଯିବ ଏବଂ ଯେଉଁମାନେ ପାର୍କିଂ କରୁଛନ୍ତି, ଯେଉଁ ଗାଡ଼ିଗୁଡ଼ିକୁ କ୍ରେନ୍ ଉଠେଇ ନେବ ତାଙ୍କ ବିରୋଧରେ ମଧ୍ୟ କ୍ରେନ୍ ଉଠେଇବା ପଇସା ମଧ୍ୟ ଯେଉଁ ମାଲିକଙ୍କ ଠାରୁ ମଧ୍ୟ ନିଆଯିବ। ଭବନରୁ କଳାରାହାଙ୍ଗ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରିୟା ଛକରୁ ପିଏଚ୍ଡି ଅଫିସ୍ ଏବଂ ବାପୁଜୀନଗର, ଏସବୁ ଯେଉଁ ରହିଛି 6 ରୁ 6 ପଏଣ୍ଟ, ସେ 6 ପଏଣ୍ଟରେ ବେଆଇନ ପାର୍କିଂକୁ ସିଧାସଳଖ ମନା କରାଯାଇଛି। ଯିଏ ପାର୍କିଂ କରିବ ତା ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆପଣ ଦେଖନ୍ତୁ ରାଜମହଲ ଛକରେ କିଭଳି ଭାବେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କ'ଣ କହିବେ, ଏଠି ବେଆଇନ ପାର୍କିଂ ବୋଲି ଲେଖାଯାଇଛି କିନ୍ତୁ ଆପଣ ପାର୍କିଂ କରୁଛନ୍ତି? ଆଜ୍ଞା ଆଜ୍ଞା, ଆମେ ମେଡିସିନ ଷ୍ଟୋର ପାଇଁ ଆସିଛୁ, ମୁଁ କିଛି କହିପାରିବି ଭାଇନା? ଏଠି ବେଆଇନ ପାର୍କିଂ ଲେଖାଯାଇଛି, ଆପଣ ପାର୍କିଂ କରୁଛନ୍ତି? ପାର୍କିଂ ମେଡିସିନ ପାଇଁ ଲୋକ ଆସିଛନ୍ତି, ସାଙ୍ଗେ ପଳେଇବ। କ'ଣ ପାଇଁ ଆସିଛନ୍ତି? ମେଡିସିନ ପାଇଁ ଆସିଛନ୍ତି। ତାମାନେ କ'ଣ ଏଇଠି ପାର୍କିଂ କରିବେ? ନାଇଁ, ଜାଗା ତ ନାହିଁ, ଆଉ କ'ଣ କରିବା କହୁନାହାନ୍ତି? କ୍ରେନ୍ ନେଇକି ଆସୁଛି, ଉଠାଉଛି। ସେ କ୍ରେନ୍ ନେଇକି ଆସିଲେ ଉଠେଇକି ନେଇକି, ଯେଉଁ ଡ୍ରାଇଭର ତ ନାହିଁ, ଆମେ ଗାଡ଼ି କୁଆଡ଼େ ନେବୁ? କ୍ରେନ୍ ଆସିଲେ ନେଇକି ଯିବ। ନୋ ପାର୍କିଂ ଯେଉଁ ଲେଖା ହେଇଛି, ଆପଣ କିନ୍ତୁ ଏଠି ଦହିବରା ବିକ୍ରି କରୁଛନ୍ତି? ଭାଇ ଆମେ ଏବେ ବସୁ, ପଳେଇବୁ ସାଙ୍ଗେ ସାଙ୍ଗେ। କେତେବେଳେ ପଳେଇବୁ? ଆପଣଙ୍କ ପାଇଁ ଏଠି ପ୍ରବଳ ଭିଡ଼ ହେଉଛି ନା? ଆମ ପାଇଁ ଭିଡ଼ ହେଉଛି ଗାଡ଼ି, ଆପଣ ପାର୍କିଂ କରୁଛନ୍ତି, ଆପଣ ଦେଖିବା ଦରକାର ନା ଏଠି ନୋ ପାର୍କିଂ ଜୋନ୍ ବୋଲି ଦେଖିଲା? ଆମେ ଜାଣିଲା ପରେ ସେ ଯାଇଛି ପଚାରିବାକୁ ଡ୍ରାଇଭର କୋଉଠି ଗାଡ଼ି ପାର୍କିଂଟା କରିବୁ, ପଚାରିବାକୁ ଯାଇଛି, ଆସିଲେ ସେ ପାର୍କିଂ କରିବୁ, ଆମେ ଯିବୁ। ଆଉ ବିନା ଦୋଷରେ ରଖୁଛନ୍ତି, ପାର୍କିଂ କରୁଛନ୍ତି, ଏଇଟା ଠିକ୍ ନୁହଁ, ଏଇଟା ଭୁଲ ରଙ୍ଗ। ଏଇଟା ପାର୍କିଂ କରିବାଟା ଜାଗାଟା ନୁହଁ, ଗାଡ଼ି ଯିବା ଆସିବା ପାଇଁ, ଲୋକମାନଙ୍କ ପାଇଁ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ଠିକ୍ କରିଛି। ଆଚ୍ଛା, ଏଇଟା ନୋ ପାର୍କିଂ ମୁଁ ଦେଖିନଥିଲି ଆକ୍ଚୁଆଲି, ସାର୍ ଅର୍ଜେଣ୍ଟ କଲ୍ ଆସିଲା ତ ସେଥିପାଇଁ କଥା ହେଉଥିଲି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲୋକଙ୍କର କିଭଳି ଭାବେ ଯୁକ୍ତି ରହୁଛି ଲୋକ। ବଡ଼ କଥା ହେଲା, ନିୟମ ପାଳନ କରିବାକୁ କୁହାଯାଉଛି ବାରମ୍ବାର, କିନ୍ତୁ ଲୋକମାନେ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଦେଖନ୍ତୁ ରାଜମହଲ ଛକ ଉପରେ କିଭଳି ଦୃଶ୍ୟ, ଯେଉଁଠିକି ବାରମ୍ବାର କୁହାଯାଉଛି ହେଉଛି ନୋ ପାର୍କିଂ ଜୋନ୍, ଯେଉଁଠିକି ବିଏମ୍ସି ପକ୍ଷରୁ ନୋ ପାର୍କିଂ ଜୋନ୍ର ମଧ୍ୟ ଏଠି ବୋର୍ଡ ମଧ୍ୟ ଲଗାଯାଇଛି, କିନ୍ତୁ ନିୟମକୁ ଖୋଲାଖୋଲି କରୁଛନ୍ତି ସାଧାରଣ ଲୋକେ। ଆଉ ଯାହା ସୂଚନା ମିଳିଛି କି ଯେତେବେଳେ ଯେଉଁଠି ଗାଡ଼ି ବେଆଇନ ଭାବେ ପାର୍କିଂ କରାଯିବ ସେଠି ଟ୍ରାଫିକ୍ ପୋଲିସ ପହଞ୍ଚିବ, ଏବଂ ଟ୍ରାଫିକ୍ ପୋଲିସ ପହଞ୍ଚିଲା ପରେ ବେଆଇନ ପାର୍କିଂ ଗାଡ଼ିଗୁଡ଼ିକୁ କ୍ରେନ୍ ମାଧ୍ୟମରେ ତାକୁ ଉଠେଇ ନିଆଯିବ ଥାନାକୁ, ଆଉ ପରବର୍ତ୍ତୀ ସମୟରେ ସେଠୁ ଫାଇନ୍ ଆଦାୟ କରାଯିବ। ଆଉ କିନ୍ତୁ ବର୍ତ୍ତମାନ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି, ତାହା ପୁଣି ଖୋଦ ରାଜମହଲ ଭଳି ଛକ ଉପରେ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଶିକ୍ଷାର ବିକଳ ଚିତ୍ର, ରାଜ୍ୟରେ 35,679 ସ୍କୁଲରେ ବିଜୁଳି ବ୍ୟବସ୍ଥା ନାହିଁ, 34,394 ସ୍କୁଲରେ ପାଣି ସହିତ ଶୌଚାଳୟ ନାହିଁ, 37,645 ସ୍କୁଲରେ ଖେଳ ପଡ଼ିଆ ନାହିଁ, 24,051 ସ୍କୁଲରେ ପାଠାଗାର ନାହିଁ, 90 ସ୍କୁଲରେ କଳାପଟା ନାହିଁ, 16,368 ବିଦ୍ୟାଳୟରେ ପାଚେରୀ ନାହିଁ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ରାଜ୍ୟରେ ହାଇସ୍କୁଲରେ 2585 ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 92,00,000
98582 ପରିବାରର 3,24,73,370 ହିତାଧିକାରୀ ଲାଭ ପାଉଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 83,035 ପରିବାରର 3,12,301 ସଦସ୍ୟଙ୍କୁ ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦିଆଯାଉଛି। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା 7,18,605 ଦସ୍ତଖତ ପଡ଼ିଥିବା ବେଳେ ସେଥିରୁ 2,02,000 ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ୍ ପରୀକ୍ଷାରେ ଆଜି ଥିଲା ଗଣିତ। ରାଜ୍ୟର 2,888 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,60,905 ପିଲା। ବିଶୃଙ୍ଖଳା ରୋକିବାକୁ ବିଭିନ୍ନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ କପି ରୋକିବା ପାଇଁ ବି ବ୍ୟବସ୍ଥା ହୋଇଛି। ହଜାରଟି ସିସିଟିଭି ଲାଗିଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ୍ ନ ହେବା ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକର ବିଭିନ୍ନ ସ୍କୁଲରେ ସରିଯାଇଛି ଗଣିତ ପରୀକ୍ଷା, ସହଜ ପ୍ରଶ୍ନ ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ସମସ୍ତ ପରୀକ୍ଷା ହଲ୍ରେ ସୁରୁଖୁରୁରେ ଶେଷ ହୋଇଛି ଗଣିତ ବିଷୟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡର ସଭାପତି। ଆଜି ଆମର ମ୍ୟାଥମେଟିକ୍ସ ଥିଲା, ପରୀକ୍ଷା ପ୍ରଶ୍ନପତ୍ର ସବୁ ପରୀକ୍ଷା ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚିଥିଲା, ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇକି ଠିକ୍ ଟାଇମ୍ରେ ସରିଥିଲା। ପୁରା ଷ୍ଟେଟ୍ରେ ଶାନ୍ତି ଶୃଙ୍ଖଳାର ସହିତ ଆଜି ପରୀକ୍ଷା ସମ୍ପନ୍ନ ହୋଇଛି। ମ୍ୟାଥମେଟିକ୍ସ ପାଇଁ ଆମେ 15 ମିନିଟ୍ ଏକ୍ସଟ୍ରା ଦେଉ, ସେଇଟା ଦିଆହେଇଛି। ପରୀକ୍ଷା ଆଜି 15 ମିନିଟ୍ ଏକ୍ସଟ୍ରା ଦିଆହେଇଛି। ବିଷୟ ବା ଗଣିତ, ଗଣିତ ପରୀକ୍ଷାରେ କେମିତି ରହିଛି ପିଲାଙ୍କର, କ'ଣ କେମିତି କଲେ, ସିଧାସଳଖ ପିଲାଙ୍କ ସହିତ କଥା ହେବା, ପିଲା ଆଜି କ'ଣ କେମିତି କଲେ ଗଣିତ ବିଷୟରେ, କେମିତି କ'ଣ କୋଶ୍ଚିନ୍ ଆସିଥିଲା? ଆଜ୍ଞା, କୋଶ୍ଚିନ୍ ତ ଆମର ଲଙ୍ଗ କୋଶ୍ଚିନ୍ ଜମ୍ବୋ ଟାଇପ୍ର ଆସିଥିଲା, ଏବଂ ଯେଉଁ ସର୍ଟ କୋଶ୍ଚିନ୍ ଗୋଟେ ଆସିଥିଲା ଅବଜେକ୍ଟିଭ୍ ଟାଇପ୍, ସେଇଟା ଥିଲା ମାନେ ପାରାଲାଲ୍ କୋଶ୍ଚିନ୍ ଥିଲା। ଆଉ କୋଶ୍ଚିନ୍ ଗୁଡ଼ା ବହୁତ ସହଜ ଥିଲା, ପ୍ରାୟତଃ ପିଲା ଅଧିକାଂଶ ପିଲା 90% ରଖିବେ। ନିଜକୁ ପ୍ରସ୍ତୁତ କରିଥିଲ, କେମିତି କୋଶ୍ଚିନ୍ ଆସିଥିଲା? ପରୀକ୍ଷା ପାଇଁ ତ ଏଇ ମ୍ୟାଥ୍ ପରୀକ୍ଷା ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଆଉ ତା ପାଇଁ ଅଧିକ ଟିକେ ପରିଶ୍ରମ ଦରକାର ବୋଲି ସବୁ ଭାବନ୍ତି। ସେ ଅନୁସାରେ ଆମେ ମଧ୍ୟ ଟିକେ ପରିଶ୍ରମ କରିଥିଲୁ, ଆଉ ତାର ଫଳ ମଧ୍ୟ ଆମେ ପାଇବୁ ବୋଲି ଆଶା ରଖିଛୁ, ଏବଂ 95% ରଖିବୁ ବୋଲି ଆଶା ରଖିଛୁ। ଆଜି ଯେହେତୁ ଗୋଟେ ଗଣିତ ପରୀକ୍ଷା, ପ୍ରଥମେ 3 ପରୀକ୍ଷା ଯାଇଛି, ଯାହା ସେ ପରୀକ୍ଷା ମଧ୍ୟ ସହଜ ବୋଲି ଆଗରୁ କହିଛନ୍ତି, କିନ୍ତୁ ଆଜି ବି ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା ଆଉ ନିଜକୁ କେବଳ ପ୍ରସ୍ତୁତ କରିଥିଲ, କେମିତି କରିଛ? ମୁଁ ତ ମ୍ୟାଥ୍ ପାଇଁ ବହୁତ କଠିନ ପରିଶ୍ରମ କରିଥିଲି, ଏବଂ ମୁଁ ଯେଉଁ ଅନୁସାରେ ପରିଶ୍ରମ କରିଥିଲି ସେ ଅନୁସାରେ ଆଜି ମୋତେ ଫଳ ମିଳିଛି। ଯାହା ପରିଶ୍ରମ କରିଥିଲି ବହୁତ ସହଜ କୋଶ୍ଚିନ୍ ଏଥର ପଡ଼ିଛି, ଆମ ଆଶା ରଖୁଛି 98% ରଖିବି। ଅନ୍ୟ ଜଣେ ପିଲା ସହିତ କଥା ହେବା, ଆଜି କେମିତି କ'ଣ କୋଶ୍ଚିନ୍ ଆସିଥିଲା ତୁମର? ଗଣିତ ଯେହେତୁ ଗୋଟେ ଟପ୍ ପରୀକ୍ଷା କୁହାଯାଏ, ଗଣିତ ପରୀକ୍ଷାରେ କେମିତି କ'ଣ କରିଥିଲା? ବହୁତ ସହଜ କୋଶ୍ଚିନ୍ ଆସିଥିଲା, ଆଉ ମୁଁ ଭାବୁଛି ମୋର ବି ରହିବ ବହୁତ ମାର୍କ, 95 ଉପରେ ଆସିଯିବ, 100 ବି ଆସିଯାଇପାରେ, କିଛି କହିହେବନି, କିନ୍ତୁ ଭାଗ୍ୟର କଥା। ଆଗାମୀ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ କରୁଛ, କ'ଣ ଅଛି? ହଁ, ଆଜି ତ ଯେହେତୁ ବହୁତ ଭଲ ହେଲା, ଯେହେତୁ ଆଗାମୀ ପରୀକ୍ଷା ଆଉ 2 ପରୀକ୍ଷା ଅଛି, ଦୁଇକରି ଟିକେ କଷ୍ଟ କରିଦେଲେ ଆସିଯିବ ମାର୍କ ଭଲ। ଯାହା ଶୁଣୁଥିଲେ ପିଲାମାନଙ୍କର, ଆଜି ମଧ୍ୟ ସେଇମାନଙ୍କର ସେଇ ଗୋଟିଏ ଏକା କଥା ଯେ କୋଶ୍ଚିନ୍ ବହୁତ ଏକ ପ୍ରକାର ସହଜ ଆସିଥିଲା, ସେମାନେ ପ୍ରାୟ ଯାହା ଆମେ କଥା ହେଲୁ 95-98% ପର୍ଯ୍ୟନ୍ତ ପିଲା ରଖିବେ। ଆଗାମୀ ପରୀକ୍ଷା ମଧ୍ୟ ସେଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ହେଲା କଥା କହିଛନ୍ତି। କଟକରୁ ଦେବାଶିଷ ଧଳ, News 18 ଓଡ଼ିଆ। କଟକରେ ଚାଲିଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ବ୍ୟାଡମିଣ୍ଟନ ମହିଳା ବର୍ଗରେ ଦଳଗତ ଚାମ୍ପିୟନ ହୋଇଛି ବାଙ୍ଗାଲୋରର ଜୈନ ବିଶ୍ୱବିଦ୍ୟାଳୟ। ସ୍ୱର୍ଣ୍ଣପଦକ ହାସଲ କରିଛି ବାଙ୍ଗାଲୋରର ଜୈନ ବିଶ୍ୱବିଦ୍ୟାଳୟ। ପ୍ରତିପକ୍ଷ କର୍ଣ୍ଣାଟକର SRM ବିଶ୍ୱବିଦ୍ୟାଳୟକୁ ଲଗାତାର 2 ସେଟ୍ରେ ପରାସ୍ତ କରି ଟାଇଟଲ ହାସଲ କରିଛି ଏହି ଟିମ୍। ଏ ଅବସରରେ ଜୈନ ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀ ଏବଂ କୋଚ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ଶେଷରେ ମହିଳା ବ୍ୟାଡମିଣ୍ଟନରେ ଜେନ୍ ୟୁନିଭର୍ସିଟି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସମର୍ଥ ହୋଇଛି। ପୁରା ଟିମ୍ ଆମ ସହିତ ଅଛନ୍ତି, କୋଚ୍ ଅଛନ୍ତି, ଏବଂ ଯେଉଁ 2 ଷ୍ଟାର ଖେଳାଳି ଅଶ୍ୱିନ ଏବଂ ଶିଖା ଅଛନ୍ତି। ପ୍ରଥମେ ଅଶ୍ୱିନୀଙ୍କୁ ପଚାରିବାକୁ ଯିବା। ଅଶ୍ୱିନୀ, ପହଲେ ତ ଆପକୋ ବହୁତ ବହୁତ ମୁବାରକ, ଆପନେ ଜିତା। ଜିତ୍ ଆସାନ ଥି ୟା ଫିର ଟଫ ଥା? ଆସାନ ଭି ନହିଁ ଥା, ଟଫ ଭି ନହିଁ ଥା। ଅଚ୍ଛା ଫାଇଟ ଦିଆ ଉନ୍ହୋନେ, ହମ ଲୋଗ ଅଚ୍ଛା ଖେଲେ ତୋ ୟେ ଗୋଲ୍ଡ ମେଡଲ ଜିତେ ହୈ। ତୋ SRM କା ଟକ୍କର ଏସା ଥୋଡା कमजोर टीम थी आपके मुकाबले, खेल देखने के जैसे लगा, आपके क्या सोच रही? I don't think they were bad or anything, they were good, but it's that it depends, every day depends, because a player won't be able to play to his or her full potential, so it depends on the physical status, mental status, but as a team, like, we've been very strong, and I think yeah, we got it today. Sika, aapko kya kehna hai?
आज थोड़ा थकी हुई थी लग रहा था जी? ना, थोड़ा सा मैं थकी थी क्योंकि पहला सिंगल्स मैंने खेला था और रेस्ट भी कम मिला मुझे, लेकिन मैं कॉन्फिडेंट थी, सिंगल्स डबल्स दोनों पे कॉन्फिडेंस था, तो बस उस जोश में मैं खेली हूँ। हम से तो प्रदीप सर अच्छे कोच कहते सर, आपको बहुत बहुत मुबारक क्योंकि टीम आपकी जीती, तो कैसा फीलिंग है, क्या सपना लेके उड़ीसा टीम लेके आए थे और क्या सपना अभी हकीकत लेके जा रहे हैं आप? पहले तो मैं धन्यवाद देना चाहता हूँ आपको, हमारी लड़कियाँ तो बहुत खूब खेले और हम लोग उम्मीद लेके आए थे कि ये चैंपियनशिप हमको जीतना ही है और इन्होंने बहुत ही अच्छा खेला है आज और जीता है। आप चार साल से आपका यूनिवर्सिटी लेवल में टफ कर रहे हैं, यहाँ कंपटीशन शुरू से कैसा था? चार साल से हम लोग ऑल इंडिया इंटर यूनिवर्सिटी चैंपियंस रहे, ये साल थर्ड पोजीशन हुआ था ऑल इंडिया इंटर यूनिवर्सिटी में, और ये साल क्योंकि जो ये नॉकआउट टूर्नामेंट था तो थोड़ा वी हैड द डाउट, ओके एक नॉकआउट है, पहले हम लोग लीग खेलते थे फिर नॉकआउट होता था, थोड़ा बहुत एडजस्ट होने के लिए चांस ज़्यादा मिलता था हम लोगों को, यहाँ पे जो डायरेक्ट नॉकआउट था तो थोड़ा हम लोगों को वो डाउट था, लेकिन एज आई सेड गर्ल्स दे प्लेड रियली वेल, सभी यूनिवर्सिटीज चाहेंगे कि वो भी अच्छा खेले और वो भी दे वॉन्ट टू विन द टूर्नामेंट एंड दे वॉन्ट टू प्ले खेलो इंडिया। थैंक यू, बहुत बहुत धन्यवाद आपंकर, पूरा टीम रृश्य मुझे देखा चाहिए, कोच प्रदीप अच्छा पाखे अच्छा दुईज विजेता अश्विनी एवं शिखा, तेणु बहुत बढ़िया प्रदर्शन से रहा जहाँफल कि शेष स्वर्ण पदक जितबार से सफल होती तेज खेलो इंडिया रो प्रथम संस्करण बेस भल जाए, जमी कोच प्रदीप कहले या द्वारा यूनिवर्सिटी मानक पढ़ुता पिला भितर अधिका मोटेसन सृष्टि हे जैसे केमी भल प्रदर्शन ये करेंगे। कटक्रु क्यमेरा पर्सन दिवेन्द्र मिश्रा नभेश महांती न्यूज 18 ओडिया। समय सरी भारत 360 को एठी रखुचु, अधिक खबर देखा लगअन करता आम वेबसाइट news18odia.com, आम फेसबुक पेज है news18odia, ट्विटर हैंडल है @news18odia, यूट्यूब चैनल है news18odia। नमस्कार।